ଓଡ଼ିଆ ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁଜୁନା ଛୁଇଁ ଆଳୁ ବେସର ବନେଇବା। ସୁଜୁନା ଛୁଇଁ ବେସର ବନେଇବା ପାଇଁ ମୁଁ ଏଠି ଅଳ୍ପ ସୁଜୁନା ଛୁଇଁକୁ କାଟି କରି ରଖିଛି, ଅଳ୍ପ ବଡ଼ି ନେଇଛି, 2ଟି ଟମାଟୋ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଆଳୁ କାଟି କରି ରଖିଛି, 2 ଚାମଚ ଧଳା ସୋରିଷ, ଅଳ୍ପ ରସୁଣ, ଆପଣ ମଧ୍ୟ କଳା ସୋରିଷ ମଧ୍ୟ ନେଇପାରିବେ, ସବଜି ମସଲା, ହଳଦୀ ପାଉଡ଼ର, ଲୁଣ ଏବଂ ଲଙ୍କା ପାଉଡ଼ର ନେଇଛି। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼ାଇରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଏହାପରେ କଟା ଆଳୁ ଆଡ଼୍ କରିବା, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା, 1 ଚାମଚ ଲୁଣ ଆଡ଼୍ କରିବା। ଏହାକୁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମର ଆଳୁ ଅଳ୍ପ ସିଝି ଯାଇଛି। ଏହାପରେ ଆମେ ସୁଜୁନା ଛୁଇଁକୁ ଆଡ଼୍ କରିବା। ଏହାକୁ କଭର୍ କରି 5 ମିନିଟ୍ ଛାଡ଼ିଦେବା। ସୁଜୁନା ଛୁଇଁ ସିଝିବା ସମୟରେ ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମେ ସୋରିଷ, ରସୁଣ, 4 ଚାମଚ ପାଣି ଆଡ଼୍ କରି ଗ୍ରାଇଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଂ କରିନେବା। ଦେଖନ୍ତୁ ଆମର ମସଲା ଭଲ ଭାବରେ ଗ୍ରାଇଣ୍ଡିଂ ହୋଇଯାଇଛି। ବର୍ତ୍ତମାନ ଆମର ସୁଜୁନା ଛୁଇଁ ଆଳୁ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଆମେ ସୁଜୁନା ଛୁଇଁ ଆଳୁକୁ ଗୋଟିଏ ପାତ୍ରରେ ବାହାର କରିନେବା ଏବଂ ସିଝା ପାଣିକୁ ଆଉ ଗୋଟିଏ ପାତ୍ରରେ ବାହାର କରି ରଖିଦେବା। ବର୍ତ୍ତମାନ ଆମେ କଡ଼ାଇକୁ ଗରମ କରିନେବା। 2 ଚାମଚ ତେଲ ଆଡ଼୍ କରିବା। ପ୍ରଥମେ ଆମେ ବଡ଼ି ଭାଜି ନେବା। ଏବେ ଆମର ବଡ଼ି ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ଆମେ ତେଲରେ ପଞ୍ଚଫୁଟଣ ଆଡ଼୍ କରିବା। ଗ୍ରାଇଣ୍ଡିଂ କରି ରଖିଥିବା ସୋରିଷ ମସଲା ଆଡ଼୍ କରିବା। ଅଧା ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। 1 ଚାମଚ ଲୁଣ ଆଡ଼୍ କରିବା। 1 ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 2 ମିନିଟ୍ କଭର୍ କରିନେବା। ଏବେ ଆମର 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ ଆମର ମସଲା ବି ଭଲ ଭାବରେ ହୋଇଯାଇଛି। ଏବେ ଆମେ କଟା ଟମାଟୋ ଆଡ଼୍ କରିବା। 1 ଚାମଚ ସବଜି ମସଲା ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 2 ମିନିଟ୍ କଭର୍ କରିନେବା। ବର୍ତ୍ତମାନ ଆମର 2 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ସବୁତକ ଟମାଟୋକୁ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ ଆମର ମସଲା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ସୁଜୁନା ଛୁଇଁ ଆଳୁ ଆଡ଼୍ କରିବା। ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ସୁଜୁନା ଛୁଇଁ ଆଳୁ ମସଲା ଭଲ ଭାବରେ କଷି ହୋଇଗଲା ପରେ ଏବେ ଆମେ ପାଣି ଆଡ଼୍ କରିବା। ଭଜା ବଡ଼ି ଆଡ଼୍ କରିବା। ଏହାକୁ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ 5 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବେସର କେତେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଗରମ ମସଲା ଆଡ଼୍ କରିବା। ଗ୍ୟାସ୍ଟିକୁ ଅଫ୍ କରିଦେବା। ଏବେ ଆମର ସୁଜୁନା ଛୁଇଁ ଆଳୁ ବେସର ଖାଇବା ପାଇଁ ରେଡ଼ି। ଯଦି ବା ରେସିପି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।